କଣ୍ଠ ସରିଲା ହେଲେ କଷ୍ଟ ଗଲାନି। କଥା ଦେଇ ଭଣ୍ଡେଇ ଦେଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏ ହେଉଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସେଣ୍ଡତିରା ସେବା ସମବାୟ ସମିତିର ଦୃଶ୍ୟ। ଧାନ ବିକ୍ରି ଟୋକନ ଲାଭ ସେବା ପରେ ଏବେ ଧାନ ମଣ୍ଡି ସମ୍ମୁଖରେ ଶତାଧିକ ଚାଷୀଙ୍କ ଧାରଣା। ଗୋବିନ୍ଦପୁର ଓ ସେଣ୍ଡତିରା ପଞ୍ଚାୟତର 903 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକୃତ ହେବା ସହ ଟୋକନ ପାଇଥିଲେ। ଫେବୃଆରୀ ମାସ 2 ତାରିଖରୁ 18 ତାରିଖ ମଧ୍ୟରେ ପ୍ରାୟ 375 ଟୋକନ ଲାଭ ହୋଇଥିବା ବେଳେ 12,000 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇପାରିନାହିଁ। ସମ୍ବଲପୁର ଜିଲ୍ଲାରେ ସମାନ ସମସ୍ୟା। ଏବେ ବି କୁଚିଣ୍ଡା, ଜମନକିରା ଓ ବାମରା ବ୍ଲକର ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ନଭେମ୍ବର 19 ଧାନ କିଣା ଆରମ୍ଭ ହୋଇଥିବା ବେଳେ ମିଲର୍ସମାନଙ୍କ ଦାଦାଗିରି ଯୋଗୁଁ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଥିଲା। ଜମନକିରା ବ୍ଲକ, ତହସିଲ, ଲେନ୍ସ, ଗ୍ରାମ ପଞ୍ଚାୟତ, ଆର୍ଆଇ ଅଫିସ୍ଗୁଡ଼ିକରେ ମଧ୍ୟ 2 ମାସ ଧରି ଧାନ ବସ୍ତା ରଖି ବିକ୍ଷୋଭ କଲେ ଚାଷୀ। ହେଲେ ସବୁ ଉଦ୍ୟମ ଫେଲ୍ ମାରିଛି। ଏବେ ଜମନକିରା ମଣ୍ଡିରେ 22,000 ଧାନ ବସ୍ତା ପଡ଼ି ରହିଥିବା ବେଳେ କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ମଣ୍ଡିରେ 40,000 ଅଧିକ ଧାନ ବସ୍ତା ମଣ୍ଡିମାନଙ୍କରେ ପଡ଼ି ରହିଛି। ଝାରସୁଗୁଡ଼ା ଜିଲ୍ଲା ହିର୍ମା ଗାଁର ଚାଷୀ ଦିଲ୍ଲୀପ ବଢ଼େଇ। ଦିଲ୍ଲୀପ ଜଣେ ବଡ଼ ଚାଷୀ ହୋଇଥିବା ବେଳେ ଚଳିତ ଖରିଫରେ ମୋଟ 414 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ପି ପାସ୍ରେ ପଞ୍ଜୀକୃତ କରିଥିଲେ। ମାତ୍ର 300 କ୍ୱିଣ୍ଟାଲ ଧାନ ବିକ୍ରି କରିପାରିଛନ୍ତି। କେବଳ ଦିଲ୍ଲୀପ ନୁହନ୍ତି, ଚଳିତ ବର୍ଷ ଝାରସୁଗୁଡ଼ା ଜିଲ୍ଲାର ଶହଶହ ଚାଷୀ ଟୋକନ ଓ ଟାର୍ଗେଟ ଚକରରେ ଧାନ ବିକ୍ରିରୁ ବଞ୍ଚିତ। ଏ ଧାନ ଯଦି ସରକାର ନାଇଁ ନେଲେ ମୁଁ ଇନେ କାଣା କର୍ମି, କି କାଣା କରିବି, କି କ୍ଷତି କରିବି? ଅଧା ଧାନ ବର୍ଷାରେ ବି କ୍ଷତି ହେଇଗଲାନ, ତ ଆଉ କାଣା କରିବି ମୁଁ? ସେଥିରେ ଧାନ ବିକିଲେ ଆଜ୍ଞା ଆମର ଋଣ ଖୁଚୁଜିକିରି ଆମର ଛୁଆ ପିଲାଙ୍କର ବାହାବର୍ପଣ ଗୁଡ଼ିଏ ବି କରବାର ଥିଲା, ମୁରି ବର୍ଷ ସେଟା ବି କରି ନାଇଁ ପାରିଲି। ତ ବଲଦ ଗାଈକିରି କ୍ଷତି ହେବା, ଆଉ କାଣା କର୍ମା? ଏମିତି କ୍ଷତି ହେଲାନ, ଆଉ କାଣା ବୁଦ୍ଧି ବାଟୁଛି? ଆମେ ସୋନପୁର ନେଇକିନା 10 ଟଙ୍କାରେ ନେଲେ ଆମର ଇନେ ତ ଭଡ଼ା ନେଇକିରି ତ କିଛି ନାଇଁ ମିଳେ ଫାଇଦା ଆଜ୍ଞା। ଏ ସରକାରକେ ମୋତେ ଗୋଟେ ନିର୍ଲଜ୍ଜ ସରକାର ତାନେ ଇତିହାସରେ ବୋଧେ ମୋର ଏଇଟା ଲିପିବଦ୍ଧ ହେଇକିରି ରହିବା, ଯେ ଏନ୍ତା ଆମର କେବେ ନେଇ ହେଇଥିଲା ମୁଇଁ ନି ଦେଖି କେବେ। ବିଭାଗୀୟ ମନ୍ତ୍ରୀ ଜଣେ କହିଥିଲେ ଯେ 31 ଭିତରେ ଆମେ ଧାନ ଉଠାମୁ, ତ ଆମେ ଆଜି ଆସିକିରି ଆମେ ମଣ୍ଡିରେ ଏଇଟା ଅପେକ୍ଷା କରିଛୁ। ଆଜି ଭେଲ କେତେବେଳେ ଅଫିସର ମାନେ ଆବେ ଆମର ଧାନ ଉଠାଇବେ ବୋଲିକିରି, କେନେ କେନେ ଗଜା ହେଇକିରି ଧାନ ପଡ଼ିଛେ, ମୂଷା ଖାଇ ଦେଇକିରି ସବୁ ଇଏ କରିଦେଲୁ, କାଣା କର୍ମୁ? ଏଇଟା ଆମେ ବାଧ୍ୟ ହେଇକିରି ଦେମୁ ଧାନ ଆଉ ନେ ପଡ଼ି ରହିଥିବାକେ। ଯେଉଁମାନେ ନକଲି ଚାଷୀ ତାଙ୍କ ଧାନ ଉଠିଯାଇଛି, ତେଣୁ ଯେଉଁ ଚାଷୀମାନଙ୍କର ଧାନ ବିକ୍ରି କଲେ ଯେଉଁମାନଙ୍କର ଚୁଲି ଜଳେ, ଧାନ ବିକ୍ରି କଲେ ପିଲା ପାଠ ପଢ଼େ, ଧାନ ବିକ୍ରି କଲେ ମେଡ଼ିସିନ କିଣାଯାଏ, ସେଇ ଚାଷୀମାନେ ଏଠି ବସିଛନ୍ତି ଆଜ୍ଞା। ପାଖାପାଖି 100 ଅଧିକା ଚାଷୀଙ୍କର ଟୋକନ ଆମର ଏଠି ଲାପ୍ସ କରିଯାଇଛି। ଦୁର୍ନୀତିର ବିଧିବଦ୍ଧ ତଦନ୍ତ ହେଉ, ଆମ ଟୋକନକୁ ରିଭାଲିଡେଟ୍ କରନ୍ତୁ, ଏ ଚାଷୀମାନେ ରକ୍ଷା ପାଆନ୍ତୁ, ଟିକେ ଭଲରେ ବଞ୍ଚନ୍ତୁ। ମୁଁ ଚାଷୀ ହିସାବରେ କହୁଛି, ଏମାନେ ଚାଷୀର ସରକାର ନୁହନ୍ତି, ଏମାନେ ଥିଲେ ମାତ୍ର ସରକାରରେ ରହିବା କଥା ନୁହଁ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା କଥା, ବିଭାଗୀୟ ମନ୍ତ୍ରୀ ବି ଇସ୍ତଫା ଦେବା କଥା। ଏମାନଙ୍କର ଯଦି ମାନେ କଥାର ଯଦି କିଛି ମୂଲ୍ୟ ନାହିଁ, ଏମାନେ ମୁଖ୍ୟମନ୍ତ୍ରୀ ଯଦି କହିଲେ ସେଇଟା ଯଦି ପାଳନ କରି ପାରିଲେନି, ତାହେଲେ ଆଉ ମାନେ ଆମର ଓଡ଼ିଶାର ଅବସ୍ଥା କ'ଣ ହେବ, ଚାଷୀମାନଙ୍କର ଅବସ୍ଥା କ'ଣ ହେବ? ସାରା ରାଜ୍ୟରେ ଚଳିତ ବର୍ଷ 14,72,495 ଜଣ ଚାଷୀ ପି ପାସ୍ରେ ପଞ୍ଜୀକୃତ କରିଥିବା ବେଳେ 31 ମାର୍ଚ୍ଚ ସୁଦ୍ଧା 11,92,012 ଜଣ ଚାଷୀଙ୍କ ଠାରୁ 62.93 ଲକ୍ଷ ମେଟ୍ରିକ୍ ଧାନ ରାଜ୍ୟ ସରକାର କିଣିଛନ୍ତି। ଚଳିତ ଖରିଫରେ 31 ମାର୍ଚ୍ଚ ପର୍ଯ୍ୟନ୍ତ ଧାନ କିଣିବା ପାଇଁ ସରକାର ଡେଡ୍ଲାଇନ୍ ସ୍ଥିରୀକୃତ କରିଥିବା ବେଳେ 2,80,000 ଅଧିକ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଜେପି ନେତା ପ୍ରଦୀପ ପୁରୋହିତ କହିଛନ୍ତି ବିଧାନସଭାରେ ମିଛ କହିଛନ୍ତି ମନ୍ତ୍ରୀ, ରାଜ୍ୟବାସୀଙ୍କୁ ଏଥିପାଇଁ କ୍ଷମା ମାଗନ୍ତୁ ସରକାର। ରାଜ୍ୟ ସରକାର ଚାଷୀ ବିରୋଧୀ ବୋଲି କଂଗ୍ରେସ କହିଛି। ଶାସକ ଦଳର ସଫେଇ, ଏ ବର୍ଷ 18% ଅଧିକ ଧାନ କିଣା ହୋଇଛି। ଓଡ଼ିଶା ସରକାରଙ୍କର ବିଧାନସଭାରେ ଘୋଷଣା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିଶ୍ରୁତି ସତ୍ତ୍ୱେ 31 ମାର୍ଚ୍ଚ ସରିଗଲା, ଆଜି 1 ଉତ୍କଳ ଦିବସ, ଆଜି ପର୍ଯ୍ୟନ୍ତ ଗୋଟିଏ ବସ୍ତା ଧାନ ମଧ୍ୟ କୌଣସି ମଣ୍ଡିରୁ ଏ ସରକାର ଉଠାଇଲେ ନାହିଁ। 31 ପର୍ଯ୍ୟନ୍ତ ରାଜ୍ୟ ସରକାର ଘୋଷଣା କରିଥିଲେ ଧାନ ମଣ୍ଡିରୁ ଉଠାଇବା ପାଇଁ, ଉଠାଇଲେ ନାହିଁ। ସମସ୍ତ ଚାଷୀଙ୍କୁ, ଯେତେ ଚାଷୀ ଟୋକନ ପାଇଥିଲେ ଲ୍ୟାପ୍ସ ହୋଇଛି, ଆଉ ଯେଉଁମାନେ 1200-1300 ଟଙ୍କାରେ ବିକିଛନ୍ତି, କେନ୍ଦ୍ର ସରକାର 1868 ଟଙ୍କା ଦେଉଛି, ବାକି ପଇସା ରାଜ୍ୟ ସରକାର ଭରଣ କରନ୍ତୁ ଏବଂ ସମସ୍ତ ଚାଷୀଙ୍କୁ ବୋନସ ଆକାରରେ ସେ ଟଙ୍କା ପ୍ରଦାନ କରନ୍ତୁ। ତୁମେ କେମିତି ବାହାଘର ଚାଷୀ କାହାକୁ ବାଛିଲ? କେଉଁ ନାଡ଼ି ଦେଖିକି ତାଙ୍କୁ ବାଛିଲ? ଗୋଡ଼ ନାଡ଼ି, ନା ହାତ ନାଡ଼ି, ନା ଛାତି, ନା ପିଚା, ଲଜ୍ଜା? କାହିଁକି ଚାଷୀମାନଙ୍କୁ ଏଭଳିଆ ଉପହାସ କରୁଛ? ନବୀନ ପଟ୍ଟନାୟକ ପ୍ରହସନ ଆଉ କରନି, 21 ବର୍ଷ ରହିଲଣି, ଏବଂ ଆମ ଧାନ ଆଉ ଗୋଟେ ମାସ ଏକ୍ସଟେନସନ୍ କରି କିଣା,
ଯେତେବେଳେ ମନ୍ତ୍ରୀ ଚାହିଁଲେ ତାଙ୍କୁ ଦେବା ଲାଗି ଷ୍ଟେଟମେଣ୍ଟ, ଏପରିକି ସେ ବିଭାଗର ଖର୍ଚ୍ଚ ଦାବି ଆଲୋଚନା କରାଇଦେଲେ, ସେଇଟା ବି ଦୁର୍ଭାଗ୍ୟ। ପ୍ରକୃତ ତଥ୍ୟ କ'ଣ, କେତେ ଧାନ ଉଠିଛି? ଏ କହୁଛନ୍ତି 18% ଅଧିକ ଗତ ବର୍ଷ ଅପେକ୍ଷା ହୋଇଛି। ସେ ସଂକ୍ରାନ୍ତରେ ସବିଶ ତଥ୍ୟ ଗୃହରେ ଆଲୋଚନା ହେଲେ ଲୋକ ଜାଣିପାରିବେ ଏବଂ ସେମାନେ ବି ଅବଗତ ହେବେ, କେବଳ ଖାଲି ପ୍ରଚାର ଧର୍ମୀ ନ ହୋଇକରି ବାସ୍ତବତାକୁ ଆସ। ଡେଡ୍ଲାଇନ୍ ସରିଲା କିନ୍ତୁ ଧାନ କିଣା ସରିନି, ଏବେ ବି ମଣ୍ଡିରେ ପଡ଼ିଛି ଧାନ, ଆଉ ଚିନ୍ତାରେ ଚାଷୀ। ମନ୍ତ୍ରୀ କହିବେ କି ବଳକା ପଞ୍ଜୀକୃତ ଚାଷୀଙ୍କ ଧାନ କେବେ କିଣିବେ ସରକାର, କାହିଁକି ସବୁ ଚାଷୀଙ୍କ ଠାରୁ କିଣାଗଲା ନାହିଁ ଧାନ, କେଉଁ ଆଧାରରେ ସରକାର କହିଲେ ସବୁ ଚାଷୀଙ୍କ ଠାରୁ ଧାନ କିଣା ହେବ, ଏବେ ସେମାନଙ୍କ ଧାନ କିଣିବ କିଏ, ନା ଜାଣିଶୁଣି ଦଲାଲଙ୍କୁ ମାଲାମାଲ କରିବା ପାଇଁ ଏ ପ୍ରକ୍ରିୟା। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିଙ୍କ ସହ, ସମ୍ବଲପୁର କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳ, ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।